ସବୁ ତାଙ୍କ ପାଇଁ ଛାଡ଼େ। ଆଉ ଏ ଯେଉଁ ଆମର ଏମ୍ପି ନାଚିଲେ କ'ଣ ଭାସିଗଲା, ଜଣେ ଭଲ ଭଦ୍ର ମହିଳା ସେ ଜଣେ ଭଲ ଆଡମିନିଷ୍ଟ୍ରେଟର ଥିଲେ, ଖୋର୍ଦ୍ଧା କଲେକ୍ଟର ଥିଲା ବେଳେ ଅନେଶତ ମେଳେ ତାଙ୍କର ମୋର ବହୁତ କାମ କରିଛି, ଖୁବ୍ ଭଲ, ତାଙ୍କ କଥା ଅତି ମଧୁର, ଦେଖିବାକୁ ସୁନ୍ଦର, ଏମ୍ପି ହେଇଛନ୍ତି, ଆନନ୍ଦ ଉଲ୍ଲାସରେ ସେ ନାଚିଗଲେ ଦେଶ ଭାସିଗଲା। ତାଙ୍କ ଘରଟାକୁ ସିଲ୍ କରିଦେଇଛ, ତମ ଘର ସିଲ୍ କରିନ, ବିଜେଡ଼ି ଅଫିସରେ ଯେତେ ଗହଳି ହେଉଛି ସିଲ୍ କରିଦିଅ, କିଛି ନାହିଁ, ବିଜେଡ଼ି ବାଲାକୁ ଛାଡ଼େ, ଖାଲି ବିଜେପି କଂଗ୍ରେସ ବାଲାଙ୍କୁ ମାଡ଼େ। ଏ ଗୋଟେ ସରକାର ଚାଲିଛି, ଲଜ୍ଜା, ଘୋର ଲଜ୍ଜା, ଏଭଳିଆ ଆମ ଏମ୍ପିଙ୍କ ଅପଦସ୍ତ କରିବାଟା ଉଚିତ ହେଲାନି ମୁଁ ଭାବୁଛି।